ପିଲାମାନେ ବସି ପଡ଼ିଲ ନା ଗପ ଶୁଣିବା ପାଇଁ? ହଉ ଆମେ ଗପସପ ହେବା। ହେଲେ ସବୁଦିନ ହାତ ମୁହଁ ଭଲ ଭାବେ ଧୋଉଛ ତ? ହ୍ୟାଣ୍ଡ ୱାଶରେ ହାତ ସଫା କରୁଛ ତ? ଆଚ୍ଛା, ସୁନା ପିଲା ଆଉ। ଏବେ ଗପ ଆରମ୍ଭ କରିବା। ଗପଟିର ନାଁ ହେଲା ଅଭୟାରଣ୍ୟ। କ'ଣ କହିଲ ଗପଟିର ନାଁ? ଅଭୟାରଣ୍ୟ। ବହୁଦିନ ପରେ ଘୋଡ଼ାର ଗଧ ସହିତ ଦେଖା ହେଲା। ସେ ଗଧର ଭଲ ମନ୍ଦ କଥା ପଚାରିଲା। ଗଧ କହିଲା, ଭାଇ, ଗୋଟିଏ କଥା ମୁଁ ବୁଝିପାରୁନାହିଁ। ତୁମେ ଲୋକମାନଙ୍କୁ ବୋହୁଛ, ଜିନିଷପତ୍ର ବୋହୁଛ, ଗାଡ଼ି ଟାଣୁଛ, ମୁଁ ବି ସେୟା କରୁଛି। ହେଲେ ଏ ଲୋକମାନେ ବଡ଼ ନିର୍ଦ୍ଦୟ। ସବୁ କାମ କରାଉଛନ୍ତି ଆମକୁ, ପୁଣି ଚାବୁକ ପ୍ରହାର କରୁଛନ୍ତି। ଚାଲ ଆମେ ବଣକୁ ପଳାଇବା, ମନ ଖୁସିରେ ବୁଲିବା। ଘୋଡ଼ା କହିଲା, ଆରେ ବଣକୁ ଯିବା ଯେ ମୋ ପିଠିରେ ଯେଉଁ କେତେ ରାଜା ମହାରାଜା ବସୁଛନ୍ତି, କେତେ ବାହାଘର ଭୋଜି ଭାତରେ ମୋ ଗାଡ଼ିରେ ଯାଉଛନ୍ତି, ମୋର କେତେ ଫଟୋ ଉଠୁଛି। ବଣରେ ମୋ ଫଟୋ କିଏ ଉଠେଇବ? ଆଉ ଗୋଟେ କଥା ଜାଣିଛ? ସେ ବଣ ଭିତରେ ସବୁବେଳେ ତ ଖାଇବାକୁ ମିଳିବନି, ଦୁଇ ବେଳା ତ ଆମେ ଖାଇବାକୁ ପାଉଛେ। ଆରେ ସତ କଥା ତ, ଗଧ କହିଲା। ଠିକ୍ ଏତିକି ସମୟରେ କେଉଁଆଡ଼ୁ ଦୂରରୁ ପାଟି ହୋ ହଲା ଲୋକମାନଙ୍କର ଶୁଭିଲା। ଲୋକମାନଙ୍କର ହୋ ହଲା ଶୁଣି ସେମାନେ ଟିକିଏ ଭୟ କରିଗଲେ। ଜାଣିବାକୁ ପାଇଲେ ଯେ ଜଙ୍ଗଲରେ ଖାଇବାକୁ ନ ପାଇ ହାତୀପଲ ଗାଁ ଭିତରକୁ ପଶି ଆସିଛନ୍ତି। ଗାଁରେ ଘରଦ୍ୱାର ଗଛପତ୍ର ଭଙ୍ଗାରୁଜା କରୁଛନ୍ତି। ତେଣୁ ଲୋକମାନେ ହୋ ହଲା କରୁଛନ୍ତି, ଫସଲ ନଷ୍ଟ କରିଦେଉଛନ୍ତି। ଗଧ କହିଲା, ଏଥିରେ କ'ଣ ଉପାୟ? ଘୋଡ଼ା କହିଲା, ବୁଝିଲୁ ତ ସାଙ୍ଗ, ଏବେ ଜଙ୍ଗଲର କେମିତି ପରିସ୍ଥିତି? ଜଙ୍ଗଲ ତ ଧ୍ୱଂସ ହୋଇଗଲାଣି। ନା ଏବେ କ'ଣ ହେବ? କ'ଣ ହେବ? ବନ ବିଭାଗ କର୍ମଚାରୀମାନେ ଆସିବେ, ସେ ହାତୀମାନଙ୍କୁ ନେଇଯିବେ। ଆଉ ଅସୁବିଧା କ'ଣ? ଗଧ ଘୋଡ଼ାର କଥା ଏମିତି ହଉ ହଉ ରାସ୍ତା ସରିଗଲା। ସେମାନେ ଗୋଟିଏ ଆମ୍ବ ଗଛ ମୂଳେ ବସି ପଡ଼ିଲେ। ଠିକ୍ ଏହି ସମୟରେ ଗୋଟିଏ ବୁଢ଼ା ଲୋକ ନଇଁ ନଇଁ ଯାଉଥିଲା। ତାକୁ ଦେଖି ଗଧ ମନରେ ଭାରି ଦୟା ହେଲା। ସେ କହିଲା, ଆଚ୍ଛା, ମୋ ପିଠିରେ ବସ, ମୁଁ ତୁମ ଘରେ ନେଇ ଛାଡ଼ିଦେବି। ଗଧଟି ବୁଢ଼ା ଲୋକକୁ ବସେଇକି ନେବାକୁ ଘର ଆଡ଼େ ଗଲା। ଏହି ସମୟରେ ଘୋଡ଼ା କ'ଣ କଲା, ତାର ମନେ ପଡ଼ିଗଲା ମୁନିବ କଥା। କହିଲା, ଆରେ ଆଜି ତ ଗୋଟେ ଦୂର ଜାଗା ଯିବାର ଥିଲା, ମୁଁ ଯାଏ। କିନ୍ତୁ ବାହାରିଲା ବେଳକୁ ଏଇ ସମୟରେ ବୁଢ଼ୀଟି ଆସି ପହଞ୍ଚିଲା। କହିଲା, ବୁଢ଼ା ଏଇ ବାଟେ ଯିବାର ଦେଖିଛ କି? ସେ କହିଲା, ହଁ ହଁ, ତାକୁ ଗଧ ପିଠିରେ ବସାଇ ଘର ଆଡ଼େ ନେଇଯାଉଛନ୍ତି। ବୁଢ଼ୀ କହିଲା ଘୋଡ଼ାକୁ, ମୋତେ ଟିକେ ପିଠିରେ ବସାଇ ନେଇଯାଆନ୍ତ ନାହିଁ। ଘୋଡ଼ା ଆଉ ମନା କରିପାରିଲା ନାହିଁ। ବୁଢ଼ୀକୁ ପିଠିରେ ବସାଇ ଘରକୁ ନେଲା। ବୁଢ଼ା ବୁଢ଼ୀଙ୍କର ଝିଅ ସେଦିନ ଏଣ୍ଡୁରି ପିଠା କରିଛି, ଛେନା ନଡ଼ିଆ ପୁର ଦେଇଛି, ବଢ଼ିଆ ସୁଆଦିଆ ପିଠା କରିଛି। ଗଧ ଓ ଘୋଡ଼ା ଦୁହେଁ ଖାଇ ଖୁସି ମନରେ ଘରକୁ ଆସିଲେ। ଏହାପରେ ଅନେକ ଦିନ ବିତିଗଲାଣି। ସେମାନେ ବୟସ ସେମାନଙ୍କର ବଢ଼ିଗଲାଣି। ଘୋଡ଼ା ମାଲିକ ଘୋଡ଼ାକୁ ଖାଇବାକୁ ନ ଦେଇ ବିକ୍ରି କରିଦେଲା। ବୁଢ଼ା ହେଇଗଲାଣି, ସେ ଆଉ କାମ କରିପାରୁନି, ତେଣୁ ତାକୁ ବିକ୍ରି କରିଦେଲା। ସେ ଭାବୁଥିଲା, ମଣିଷ ଗୁଡ଼ାକ କେଡ଼େ ସ୍ୱାର୍ଥପର। ବୟସ ଥିଲାବେଳେ କେତେ କାମ କରୁଥିଲେ, ମୋର ଭାରି ଯତ୍ନ ନେଉଥିଲେ, ଏବେ ମୋତେ ବିକ୍ରି କରିଦେଲେ। ଯାହାକୁ ବିକ୍ରି କରିଦେଲେ ସେ ହୁଏତ ମୋତେ ମାରି ଚିଡ଼ିଆଖାନାରେ ଜୀବଜନ୍ତୁକୁ ମୋର ମାଂସ ଖାଇବାକୁ ଦେଇଦେବ। ମାତ୍ର ଏ କ'ଣ, ଗଧ ବି ଏଠାରେ ବୁଲୁଛି, ବହୁତ ବୁଢ଼ା ହୋଇଯାଇଛି। ଗଧ ଘୋଡ଼ାକୁ ଦେଖିଲା, କହିଲା, ସାଙ୍ଗ, ସବୁ ମଣିଷ ସ୍ୱାର୍ଥପର ନୁହନ୍ତି, ଏମାନଙ୍କ ଭିତରେ କିଛି ବି ଦେବତା ଅଛନ୍ତି। ଦେଖ, ଏ ବିରାଟ ଜମି, ଚାରିଆଡ଼େ ବଡ଼ ବଡ଼ ପୋଖରୀ, ନେଳି ନେଳି ଘାସ, କୃତ୍ରିମ ଝରଣା, ପୋଖରୀର ପଦ୍ମଫୁଲ, ସବୁ ଜଣେ କରିଛି କେବଳ ଆମରି ପରି ଅସହାୟ ବୁଢ଼ାମାନଙ୍କ ପାଇଁ। ଏତିକି ବେଳକୁ କେହି ଜଣେ ପାଖକୁ ଆସିଲେ। ଭାରି ଚିହ୍ନା ଚିହ୍ନା ଲାଗୁଥିଲେ। ଏ ହେଉଛି ସେଇ ବୁଢ଼ା ବୁଢ଼ୀର ଝିଅ। ସେ କହିଲା, ଭୟ କରିବାର କିଛି ନାହିଁ। ଏଠି ଯେଉଁ ଲୋକମାନଙ୍କୁ ଦେଖୁଛ, ସେମାନେ ଅଛନ୍ତି କେବଳ ତୁମମାନଙ୍କର ସେବା କରିବା ପାଇଁ। ଏ ଜାଗାଟି ହେଉଛି ତୁମମାନଙ୍କର ଅଭୟାରଣ୍ୟ। ବଞ୍ଚିଥିବା ଯାଏଁ ଏହିଠାରେ ସ୍ୱାଧୀନ ଭାବରେ ରୁହ। ଗଧ ଓ ଘୋଡ଼ା
ପରସ୍ପରକୁ ଚାହିଁ ରହିଥିଲେ। ଗପଟି ଭଲ ଲାଗିଲା ନା? ଭଲ ଲାଗିଲେ ନିଶ୍ଚିନ୍ତ ମତାମତ ଗପଟିକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ମୁଁ କହୁଥିବା ସମସ୍ତ ଗପ ଆପଣା ଛାଏଁ ତୁମ ମୋବାଇଲକୁ ଯାଇପାରିବ। ରହିଲି ଆଜି ପାଇଁ ଏତିକି।